ସ୍ଥାନୀୟ ଲୋକଙ୍କର ପିଇବା ପାଣିର ସମସ୍ୟା ସେଠି କିଛି ଯୋଉ ସେଠି ୱାଗନ ବ୍ଲାଷ୍ଟିଙ୍ଗ ହଉଛି, କଳା ପଥର ଯୋଉ ହଉଛି ସେଥିରେ ଆମୋନିୟମ ନାଇଟ୍ରେଟ୍ ରହୁଛି, ଯୋଉଟା କି 100 ଫୁଟ 150 ଫୁଟ ଅବଶ୍ୟ କେମିତି ଗ୍ରାଉଣ୍ଡ ବି ୱାଟର କହୁଛି, ପୁରା ସେଠି ଯୋଉ ବ୍ଲାଷ୍ଟିଙ୍ଗ ହଉଛି ତା ଦ୍ୱାରା ଚାଷ ବି, ଯୋଉ ଚାଷବାସ ରହିଛି ବେଶ ପ୍ରଭାବିତ ହଉଛି। କେମିତି ପ୍ରଭାବିତ ହଉଛି ସେ, ଆପଣ ଯେହେତୁ ସେ ଅଞ୍ଚଳର ଆପଣ ଦେଖୁଛନ୍ତି ବି, ଯାହାକୁ ନେଇ ଆପଣ ମୋତେ ସ୍ୱର ଉତ୍ତୋଳନ କରୁଛନ୍ତି, କ'ଣ ସେ ଜାଗାରେ ଘଟୁଛି ଏକ୍ଜାକ୍ଟଲି, ଆପଣଙ୍କଠାରୁ ଆମେ ସେ କଥା ଜାଣିବା ପାଇଁ ଚାହୁଁଛୁ। ଆଜ୍ଞା, ସାଧାରଣ ଲୋକଙ୍କ କିଛି କଥା ଶୁଣିବାକୁ ମିଳୁନି। ଯୋଉଠି କି ଦେଖନ୍ତୁ, ଯୋଉଠି ଗରିବ ଲୋକଙ୍କୁ ଗୁଣ୍ଠେ ଜମି ଦେଇପାରୁନାହାନ୍ତି, ଭୂମିହୀନ ପଟ୍ଟାରେ ଗୁଣ୍ଠେ ଜମି ଦେଇପାରୁନାହାନ୍ତି କି ପଟ୍ଟା ଦେଇପାରୁନାହାନ୍ତି ଘର କରିବା ନାଗି, ସେଠି କ୍ରସର ମାଲିକ ମାନଙ୍କ ଉପରେ କୋଉଭଳି ଭାବରେ ଅନୁକମ୍ପା ଦେଖେଇକି ବଡ ବଡ କ୍ରସର, ମେଗା କ୍ରସର ସବୁ ସେଠି ପ୍ରକଳ୍ପ ଦଉଛନ୍ତି। ତହସିଲ ପ୍ରଶାସନ ଟିକେ ଦେଖନ୍ତୁ, ସେଠି ନାଇଁ ସେମାନେ କୋଉଭଳି ଭାବରେ ମୋଟା ଅଙ୍କର ଅର୍ଥ ନେଇ କ୍ରସର ମାଲିକଙ୍କୁ ଅନୁକମ୍ପା ଦେଖଉଛନ୍ତି। ସାଧାରଣ ଲୋକଙ୍କ ନାଗି ଗୁଣ୍ଠେ ଜମି ଦେଇପାରୁଛନ୍ତି, ସେଠି ଜମି ହିଁ ଦେଇପାରୁନାହାନ୍ତି। ତ ଏଇ ନେଇ ସାଧାରଣ ଲୋକେ ଆମେ ମଧ୍ୟ ଯାହା ଭିଜୁଆଲରେ ଦେଖିପାରୁଛୁ କି କିଛି ଲୋକ ବିରୋଧ ବି କରୁଛନ୍ତି, ପ୍ରଶାସନ ତାଙ୍କ କଥା ଶୁଣୁଛି କି? କରୁଛନ୍ତି ଏତେ ବାଟ ଯାଇନଥାନ୍ତା, ଯୋଉଟା କି କଲେକ୍ଟର ବି ମଧ୍ୟ ଅସହାୟ ହେଇ କୋର୍ଟରେ ବି ଦେଇଛନ୍ତି, ଏଠି ଚୋରି ହଉଛି, କଲେକ୍ଟର ବି ଦେଇଛନ୍ତି, ବେଆଇନ ଭାବେ ପରିବର୍ତ୍ତନ ପରିବହନ ହଉଛି ଏଠୁ କଳାପଥର, ଏଟା ତାପରେ କୁଆଡେ ବେଆଇନ କୁଆଡେ ଭାବେ କେଉଁ ଚାଲାଣ ହେଉଛି ୱାଗନ ବ୍ରିଜ ଅଭିଷେକ, ଏଟା କୁଆଡେ କୁଆଡେ ଚାଲାଣ ହେଉଛି, ଏଠୁ ଯୋଉ କଳାପଥର ବ୍ଲାଷ୍ଟିଙ୍ଗ କରାଉଛି, କୁଆଡେ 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 ଚାଲାଣ କରାହେଉଛି? ବିଭିନ୍ନ ଅଲଗା ଅଲଗା, ଖାଲି ଯାଜପୁର ଜିଲ୍ଲା ନୁହେଁ, କଳାପଥର ବାହାର ଜିଲ୍ଲା ମଧ୍ୟ ଚାଲାଣ ହଉଛି। ଯୋଉ ସବୁ ସବୁ କମ୍ପାନୀ ଆଜ୍ଞା, ଟୋଟାଲ ସାଉଥ ଇଣ୍ଡିଆର ଲୋକ ଏଠି ଆସି ବ୍ଲାଷ୍ଟିଙ୍ଗ ଫ୍ଲାଷ୍ଟିଙ୍ଗ ଯୋଉ ହଉଛି, ସେଟା ସାଉଥ ଇଣ୍ଡିଆ ଲୋକଙ୍କ ନିୟନ୍ତ୍ରଣରେ ହିଁ ହଉଛି, ତାକୁ ବାହାର ଏଥିରେ ଜିଲ୍ଲାକୁ ଏଥିରେ କାହା ହାତ ରହୁଛି ବୋଲି ଆପଣ ଭାବୁଛନ୍ତି? କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ସେଠି ଏମିତି ବେଆଇନ ଭାବରେ ବ୍ଲାଷ୍ଟିଂ କରାହଉଛି? ଆଜ୍ଞା ଦେଖନ୍ତୁ, ଶାସକ ଇଙ୍ଗିତ ଯୋଉ କହୁଛନ୍ତି ଆଜ୍ଞା, ସେଠି ସବୁ ହଉଛି ପାୱାରଫୁଲ, ଯୋଉମାନେ ବି ଆସୁଛନ୍ତି ସବୁ ବାହାର, ଓଡ଼ିଶା ବାହାରର ମାଫିଆ ମାନେ ହିଁ ଆସିକି ଏଠି କରୁଛନ୍ତି। ଯୋଉମାନେ କି ଶାସନ କଳଟାକୁ ଧର୍ମଶାଳାର ଶାସନ ହଉ କିମ୍ବା ଓଡ଼ିଶାର ଶାସନ କଳ, ଏମାନେ ସେଇମାନେ ହିଁ ପ୍ରଭାବିତ କରୁଛନ୍ତି। ସେଇମାନେ ସବୁ ଅଫିସର ଫଫିସରକୁ ପ୍ରଭାବିତ କରି ରାଜନୈତିକ ଦଳ ଶାସକ ଦଳର ଏଜେଣ୍ଟ ହେଇ ସେମାନେ ହିଁ ସବୁ ଇଏ କରୁଛନ୍ତି। ଯୋଉମାନେ ଆସୁଛନ୍ତି ସାଉଥ ଇଣ୍ଡିଆରୁ ଯୋଉମାନେ ଆସିକି ସେଇମାନେ ହିଁ ସବୁ ଚୋରିରେ ଏଠି ଇଏ ରହୁଛନ୍ତି।